यार राइल ना की गाड़ी लो এটা ये कौन लो ला हेलमेट काय पिंगलो এই জায়গায় মানে তোমরা যায় इथे गाडी हेल्मेट टांकी दउछु हो टांक चौतो हेल्मेट पिंदिनो अरे मु हेल्मेट पिंदिनी गाड़ी चलाउनी मु अच्छे दे मु आगु देखुन कति आजे आउ मो मुंडे मारे पुलिस बा खेल सुनो एबे नाच केतले कोन अब जानछु कोइ मु गाड़ी छी चले और गाड़ी वाला से बारे देबो जाउ जाउ पड़ जेबू तो যদি তো চেঞ্জ দিব মুন্ডে মারে এই যে হেলমেট পিন্ধিবনি তম ঘর লোক কথা কে বুঝিলা না ঠিক ঠিক কথা এটা হ্যাঁ এবে হেলমেট পিন্ধিকি বুঝিবি কেন না হ্যাঁ এটা তুমি টাঙ্গিয়া কথা নি পিন্ধিব ମରିଆ ଲୋକ ଏବେ ତମେ ବି ପିନ୍ଧିବ ପଚାର କାହିଁକି କିଛି ହେଲେ ତମେ ପଡିଯିବ ମୁଣ୍ଡ ମାର ହେଇଯିବ ପିନ୍ଧିବ ହଁ ବଢିଆ ଲୋକ ପିନ୍ଧିଲେ ଗାଡି लो ମୁଁ ଯାଅ ଭଲ ଲୋକ ତମେ ଭଲ या पर आना मने खाइ चाहियो ମିଠା ମିଠା हां मिठा यालो ओइ तो भाई हैं तो बहुत ज्यादा हां हेलमेट ना दिले रो ओइ घर पाखर कामर डॉक्टर हेला बिले ए कामर ମୁଁ ଏବେ ଆମ ଗାଁ ଯାଉଥିନି ମତେ ଗୋଟେ ଗାଡି ପିଟିଦେଲା ମୁଁ କାଟ କଲୁନି ତା ମୁଣ୍ଡ ହେଲମେଟ ପିନ୍ଧିନି हां ହେଲମେଟ ବାହାରି ଗଲା ଦୂର କରିବନି अच्छा କଥା ମୁଣ୍ଡ ମାରି ହେଇଗଲା ମୁଁ ଭୁଲି ଯାଇଛି କଥା हां କେତେବେଳେ କଣ ଏବେ ଜାଣିଛୁ ନା କିଛି ଏବେ ହେଲମେଟ ପିନ୍ଧିବୁ ହଁ ଏବେ ଡେଲି ହେଲମେଟ ପିନ୍ଧିକି ଅଛି ମୁଁ ଏଇ ପାଖରୁ ଆଇନି ତ କାମ ଥିଲା ବୋଲି ଗାଡି ରୁମ୍ ନା ମୁଁ ଏବେ ହେଲମେଟ ଏବେ ପିନ୍ଧିକି କେତେବେଳେ ଗାଡି ଦିଆଯିବ ହଁ ପରା କେତେବେଳେ କଣ ହବ କି ଜାଣିଛୁ ନା ହଁ ହଁ ଠିକ କଥା କହୁଛ ଆଉ ତୁ ଖାଇଛୁ ନା ନହେଲେ ଆଉ ଖାଇନୁ ଆଜି ନା ହଁ ମୁଁ ଏଠି ଦୋକାନରୁ ନେଇ ଆସର ତୋ ପାଇଁ ଖାଇବା ନେଇକି ଆସୁଛି ହେଲା ଭଲ ହଁ ମୁଁ ତୋ ପାଇଁ ନେଇକି ଆସୁଛି ହେଲା ହଉ ହଉ ମୁଁ ଏବେ ହେଲମେଟ ପିନ୍ଧିବି ତୋ ପାଇଁ ଖାଇବା ନେଇକି ଆସୁଛି ବଇଥା ଏଇଠି କାମର ମୋବାଇଲ କାଇଁ ନେଇଥିଲ କଥା ହଉଛି ବା କଥା ହଉଛି ମୁଁ ତ ଆଗକୁ ପଳେଇନି ହେଲମେଟ ହାତରେ ପୁରେଇକି ମୁଣ୍ଡରେ କାଇଁ ପିନ୍ଧିନ ତୁ କଥା ହଉଛୁ କାଇଁ ଫେଲି ଫେଲି କୁକୁରା ମୁକୁରା ପଳେଇଲା ପଡିଯିବୁ ତ ହେଲମେଟ ଟା ଟିକେ ଗରମ ହଉଛି ତ ସେଥିପାଇଁ ପିନ୍ଧିନି ଆଉ ଗରମ ହେଲା ବୋଲି ସେ ପଡିବନି ମୁଣ୍ଡ କାଟିବନି ଗରମ ହବ ନେକ୍ସଟ ଟାଇମ ଟିକେ ପିନ୍ଧିବା ଆଉ ମୁଁ ଆଉ ଏବେ ପିନ୍ଧୁନ ଦେଖ ଯାଉଛୁ ମୋବାଇଲ କାନ ଦେଇକି ଛେଳିକୁ ତ ପଳେଇ ଆସିବ ପଡିଯିବୁ ନା ଠିକ କଥା ଭାଇ ଠିକ ହଁ ତୋର ଭାଇ ବେଶଭୂଷା ନହେଲେ ବେଲେ ଏଇ ବେଲେ ଗାଁରୁ ଯାଉଛି ନା ଗୋଟେ ମୁଁ ହେଲମେଟ ପିନ୍ଧିନି ଗାଁ ରାସ୍ତା ଯାଉଛି ଗାଡି ଗୁଡେ କୁଟିଗଲା ମୁଁ ଆଙ୍ଗୁଳି କଟିଗଲା ମୁଣ୍ଡ ହେଲମେଟ ବାହାରିଗଲା ପଡିଗଲୁ ବାହାରିଗଲା ମୋ ମୁଣ୍ଡ ଆହୁରି ମାରି ହେଇଗଲା ଭୁଲି ଯାଇଛି ସବୁ ଲୋକର ମନ ନାହିଁ କୋଉଠି ମନେ ନାହିଁ ଖାଇଛୁ ନହେଲେ ହଉ ରହ ଟିକେ ରହ ମୁଁ ଖାଇବା ନେଇକି ଆସୁଛି ଆଇବେ ହଉ ଠିକ ଆମେ ଏଇ ବଇଛି ଏଇ ବେଲେ ମୋର ମନରେ ଅଛି ଯୋଉ ପଡେ କିନ୍ତୁ ଲୋକଙ୍କୁ କହୁଛି ବା ମୁଁ ତୋ କଥା ମାନି ମୁଁ ହେଲମେଟ ପିନ୍ଧିଛି ହେଲା ଟେନସନ ହଉ ହେଲମେଟ ଭାଇଲୋ लो तो हेलमेट काटी थोड़ी पड़ी है लेकिन भाई खाई आनी हो मु खाई में हां भाई खाई आनी हो मु खाई में खाई भात डाले खाई में बोलो भाई लो भू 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 गाड़ी चले जाते बोला भाई सुनो ना ଆମେ ମଦ ପିନ୍ଧୁ କିଏ ଭାଇ मत पिया तू गाड़ी चलाऊ ତୁ କିଏ ବେ ଆମେ ना ନା ना ଆଉ କଣ ତୁ ଅଟକୁଛୁ ମୁଁ ଶୁଣି ପାଉଛୁ ତୁ ହେଇଗଲା ପଡି ଯାଇଥିଲି ନା ମୋ ମୁଣ୍ଡ ମାରିଲା ଆଙ୍ଗୁଳି କଟିଗଲା ତୁ ପଡିଗଲୁ କଣ ଆମ ଦେଇଥିଲୁ ପୂଜା ପିଇବା ନା ଆଉ ମାରୁଛୁ ତୁ ଆମକୁ କାଇଁ ଅଟକେଇଲୁ ବେ ଭାଇ ତୋ ବାପାରେ ଆସ ନା ଆଉ ପଳେଇବୁ ହଁ ପଳେଇ ନା ଶୁଣ ମାରଛ କାଇଁ କଣ ହେଇଛି ପାଗଳା କାଇଁ ତିନି ଜଣ ପାଗଳା କାଇଁ ମାରୁଛ ପାଗଳା କାଇଁ ମାରୁଛ ପାଗଳା କଣ ହେଇଛି ପାଗଳା କାଇଁ ମାରୁଛ ପାଗଳା କାଇଁ ମାରୁଛ
ନା ଭାଇ ଇଏ ନା ହେଲମେଟ ପିନ୍ଧ ତାର ମଦ ପିନ୍ଧ ଏମିତି ଏମିତି ନାଚିବ ଯଦି ପଡ଼ିଗଲେ ତମେ ମଦ ପିକି ମଦ ପିକି ଗାଡି ଚଲଉଛ ପୁଲିସ କି ଫୋନ କରିବି ମୁଁ ଏଇନା ପୁଲିସ କି ଫୋନ ତମେ ଚିହ୍ନିବା ଦରକାର ଚୁପଚାପ ପଳ ଯାଅ ଯାଅ ପାଗଳା କିଛି କରୁଛ ତମ ବାଟରେ ଯାଅ ତମ ବାଟ ଭାଇ ନାଇଁ ମତେ ଭଲ କଥା ନେଇ ତାଙ୍କୁ କିଛି କହନା କଲ ଗାଡିର ଫଟୋ ଭାଇ ଭାଇ ରହିଲା ଯାଉ କଣ ଘରକୁ ହେଲମେଟ ପିନ୍ଧିନୁ ଆଣି ନାହିଁ କାମ ଟିକେ ଭୁଲି ହେଇଛି ଆଉ ଭୁଲି ଯାଇଛି ଶୁଣିଲ ଯାଉନ ଦେଖିନି ମୁଁ ପଡି ଯାଇଥିଲି ଏଗୁଡା ଘରକୁ ଯାଉଥିଲି ମୋ ହାତ କରୁଥିଲା ମୁଣ୍ଡ ମାରିଲେ ମୋ ମନେ ପଡୁନି ହେଲମେଟ ପିନ୍ଧିବୁ କୋଉଠୁ କେତେବେଳେ କିଛି ହବ ଜାଣିଛୁ ନା ପିନ୍ଧିବୁ କହିବନି ଯେ ପୁଲିସ ଫାଇନ କାଟୁଛି ନା ତୋ ଜୀବନ ବଞ୍ଚିଗଲା ଯଦି ପଡିଯାଉଛୁ ତୁ ମୁଁ ଗାଡି ଠିକ ଚଲାଉଛି ଆଉ ଜଣେ ଆସିବ କୁଟି ଦବ ତାର ଭୁଲ କହି ତମେ ହେଲମେଟ ଆଣିଲେ ଭୁଲ ଆଉ ସେ ଗାଡି ବାଲାରେ ଭୁଲ ସେ ଜାଣିପାରିବନି କୁଟିଦବ ତମେ ଜାଣିଥିବ କିଏ କେତେବେଳେ ମଦ ପିଇ ଗାଡି ଚଲାଉଛି କଣ କରୁଛି ତମେ ଜାଣିଛ ନା ସେ ଦବ କୁଟିଦବ ହଉ ତାପରେ ପିନ୍ଧିଆ ନା ତମର ଲାଗିବ ମଧୁଆ ନୁହେଁ ନା ମାରିବେ ବୋଲି କହିଲେ ମୁଁ କଥା କହିଲି କିଏ ହେଇଥିବା କୁଆଡେ ଗଲା ପରେ ହେଲେ ନା ଖାଇଛୁ ଗାଈ ଦିଟା ଦେଲେ ଖାଇছে ମୁଁ ଯାଉଛି ମୁଁ ଏଇଭଳିଆ ଲୋକଙ୍କୁ କହିବି ଭଲ କହୁଛି ନା କୋଉଠିକା ପିଲା एक्सीडेंट है लावे कोडिया पिला देखुन देखुन कोन लो बनलो कोडिया पिला भाई भाई मद पी के आइले लो तोल मैं बहुत दिन दूर गाड़ी पकड़ला मेडिकल ले चल ए भाई भाई बनलो भाई जी भाई लोग मारू दिया हम एक्सीडेंट हां सही भाई जो हम मारू नहीं चलो तुमने सब फोटो कोन उठाउछ ए ताऊ नहीं मेडिकल चलो अरे एम्बुलेंस को कॉल कर छ ना एम्बुलेंस को नहीं लेट हो तुम जल्दी नहीं पड़े चल है ना उठा घर बाबू तो घर उठा जल्दी जल्दी चलो मेडिकल को आराम से मैं जाऊंगी रे बस हां बा पहले चलो आगे चलो टाकू जल्दी बसो भाई लेट करो जल्दी बसो मीटिंग हो भाई जल्दी बसाओ बसिलो चला ए पॉजिटिव ब्लड दरकार तांकर निहाती वर्तमान आनी दियो ओके ठीक अछि देखो जो हेलो भाई नमस्कार दाम भाई कहते ना
भाई गोटे इमरजेंसी ब्लड दरकार थिला ए पॉजिटिव रो से भद्रक मेडिकल भाई एक्सीडेंट केस इमरजेंसी दरकार ठीक अच्छे आपण गोटे इक्वेशन पेपर आसुथबो जोटा देबे से डॉक्टर सेटा मते व्हाट्सएप करतो मु आपन पिला पठु छला आज्ञा निश्चय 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 ठीक ଆଜ୍ଞା ହଁ ତମେ ହଁ କୋଉଠି ଭଦ୍ରକ ମେଡିକାଲ କୋଉ ଗ୍ରୁପ ଏ ପଜିଟିଭ ଏମର୍ଜେନ୍ସି ଅଛି ନା ହଉ ଠିକ ଅଛି କେତେବେଳେ ଯାଉଛି ପିଲା ନେଇକି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ ମେଡିକାଲ ଏଇ ହଁ ସାଙ୍ଗେ ସାଙ୍ଗେ ପହଞ୍ଚିବି ସାଙ୍ଗେ ସାଙ୍ଗେ ବ୍ଲଡ ବ୍ୟାଙ୍କ ଯାଇ ପହଞ୍ଚୁ ସାଙ୍ଗେ ଏମର୍ଜେନ୍ସି ଅଛି ଟିକେ ବ୍ଲଡ ଦରକାର ପଜିଟିଭ କେତେ କହୁଛି ସାର୍ ବହୁତ ବହୁତ ଧନ୍ୟବାଦ ସାର୍ ଗୋଟେ ଏକ୍ସିଡେଣ୍ଟ କେସ୍ ଆସିଛି ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ କାହାର ଗୋଟେ ବ୍ଲଡ ଦରକାର ଥିଲା ଫୋନ କରିଥିଲି ଆପଣଙ୍କର ଏ ପଜିଟିଭ ତ ନିଅନ୍ତୁ ଆଜ୍ଞା ଅଲଗା ପେସେଣ୍ଟ ମାନଙ୍କର ଯେତେବେଳେ ଇମର୍ଜେନ୍ସି ଦରକାର ପଡୁଛି କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିକି କହିଦେବେ? ଆମର ଜିଲ୍ଲା ଏକତା ରକ୍ତ ସଂଗଠନ ସଦା ସର୍ବଦା ଜନସାଧାରଣଙ୍କ ସେବାରେ ଯେକୌଣସି ମୁହୂର୍ତ୍ତରେ ଯାହାର ରକ୍ତର ଅଭାବ ପଡେ ତ ଜିଲ୍ଲା ଏକତା ରକ୍ତ ସଂଗଠନ ପାଖକୁ ଖବର ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ରକ୍ତ ପହଞ୍ଚେଇ ଦଉ କିମ୍ବା ପିଲାକୁ ଆଣିକି ପହଞ୍ଚେଇ ଦଉ ରକ୍ତ ଠିକ ଅଛି ଆମର ଯେତେବେଳେ ନେକ୍ସଟ ଟାଇମ୍ ଦରକାର ନିଶ୍ଚୟ ଆଜ୍ଞା ନିଶ୍ଚୟ ନିଶ୍ଚୟ କଣ୍ଟାକ୍ଟ କରିବା ଥ୍ୟାଙ୍କ ୟୁ ରହିଲି ଆଜ୍ଞା ତାଙ୍କ ଲୋକ କିଏ ଆସିଛ ଆରେ ନାଇଁ ତାଙ୍କ ଫ୍ୟାମିଲି ଲୋକ ତ କେହି ନାହିଁ ଏଟା ରୋଡ ଆକ୍ସିଡେଣ୍ଟ କେସ୍ ଆମେ ନେଇ ଆସିଥିଲୁ ତାକୁ ଯାହାର ମୁଣ୍ଡ ମାଡ଼ ହେଇଥିଲା ତାଙ୍କୁ ଜଣେ ଡେଥ୍ କରିଯାଇଛନ୍ତି ଆଜ୍ଞା ଆଉ ଜଣେ ଯିଏ ଅପରେସନ ଥିଏଟରରେ ଅଛନ୍ତି ତାଙ୍କର ଗୋଟେ ବାଁ ସାଇଡ୍ ହାତ କଟାଯାଏ ତାଙ୍କ ପକେଟ୍ ଫକେଟ୍ରୁ ତ କ'ଣ ୱାଲେଟ୍ ଫାଲେଟ୍ ମିଳିଥିଲା ଦେଖିବା ଆମେ ତାଙ୍କ ଘର ଲୋକଙ୍କୁ ନହେଲେ ଠିକ୍ ଅଛି ଥ୍ୟାଙ୍କ ୟୁ ତାଙ୍କ ମୁଣ୍ଡ ମାଡ଼ ହେଇଥିଲା ତାଙ୍କର ଡେଥ୍ କରିଦେଲୁ ଆମେ ବଞ୍ଚେଇ ପାରିଲୁନି ବହୁତ ଚେଷ୍ଟା କଲୁ ଆଉ ଆଉ ଯିଏ ପେସେଣ୍ଟ ଆସିଥିଲେ ଦୁଇ ଜଣଙ୍କୁ ଆଉ ଜଣଙ୍କ ପେସେଣ୍ଟକୁ ଯାହାର ଅପରେସନ ଥିଏଟର ଭିତରେ ରଖିଥିଲୁ ତାଙ୍କର ବାଁ ସାଇଡ୍ ହାତଟା କଟାଯିବ ଆଉ ଯଦି ସେ ଯିଏ ମୁଣ୍ଡ ମାଡ଼ ହେଇଥିଲା ଯଦି ହେଲମେଟ୍ ପିନ୍ଧିଥାନ୍ତେ ତାହେଲେ ହୁଏତ ଏଥିରେ ଏତେ ଆକାରର ଆଘାତ ହେଇନଥାନ୍ତା ମୁଣ୍ଡରେ ଆଉ ଦେଖିବା କ'ଣ ହେଉଛି ହେଲମେଟ ପାଇଁ ପ୍ରୋବ୍ଲେମ ହେଲା ଏଇଟା ମୁଖ୍ୟତଃ ଆମେ ସେଇଆ ହିଁ କହିପାରିବୁ କାରଣ ମୁଣ୍ଡ ମାଡ଼ ହବାର କାରଣ ହଉଛି ହେଲମେଟ ଆଜ୍ଞା ଯଦି ହେଲମେଟ୍ ପିନ୍ଧିଥିଲେ ସୁରକ୍ଷିତ ରହିଥାନ୍ତା ମୁଣ୍ଡଟା ସୁରକ୍ଷିତ ରହିଥାନ୍ତା ହେଲମେଟ୍ ଯେହେତୁ ପିନ୍ଧିନଥିଲୁ ଆଘାତଟା ଅଧିକ ମେନ୍ ପ୍ରୋବ୍ଲେମ ହଉଛି ହେଲମେଟ ଆଜ୍ଞା କାରଣ ମାଡ଼ ଆକ୍ସିଡେଣ୍ଟ କେସର ହଉଛି ଏସବୁ ପ୍ରୋବ୍ଲେମ ପାଇଁ ହେଲମେଟ ପିନ୍ଧିଥିଲେ ମୁଣ୍ଡ ମାଡ଼ ହେଇନଥାନ୍ତା ମୁଣ୍ଡଟା ସେଫ୍ଟି ରହିଯାଇଥାନ୍ତା ନା ଯାହାଫଳରେ ଏତେ ଦୋଷ ବହୁତ ଅଧିକା ହ୍ୟାମରେଜ୍ ହେଇଛି ଦେଖୁନାହାନ୍ତି ଠିକ ଅଛି କେବେ କ'ଣ ଡିସଚାର୍ଜ ହେଇକି ଆସିଲ ଏଇ ଭାଇ 2 ଦିନ ବାକି ସବୁ ଘର ଯାଇକି ନେଇକି ଆସିଲେ ବୋଧେ ସେଦିନ ଯଦି ସେଇ ମଦ ପିଇକି ନ ଇଏ କରିଥାନ୍ତ ବୁଝିଲ ହଉ ଛାଡ଼ ଯାହା ତ ହେଇଗଲାନି ଯାହା ଭାଇ ଧନ୍ୟବାଦ ତମେ ଯଦି ନଥାନ୍ତ ମୋ ଜୀବନରେ କରି ମୋତେ ଆରେ ମୁଁ କ'ଣ କଲି ତମେ ସେ ଧନ୍ୟବାଦ ଦେବାର ଅଛି ସେ ପାଗଳା କରିବ ସିଏ ପାଗଳା ଆମକୁ ଯଦି ନ ଅଟକେଇଥାନ୍ତା ପଛରେ ବସିକି ନ ନେଇଥାନ୍ତା ନା ତମ ମେଡ଼ିକାଲ ତମେ ଆଜି ବଞ୍ଚେଇ ନଥାନ୍ତ ତମେ ସିନା ତାକୁ ହାତ ଉଠଉଥିଲ କିନ୍ତୁ ତାରି ପାଇଁ ହିଁ ତମେ ଆଜି ବଞ୍ଚିଛ ବୁଝିଲ ଯେ ତାଙ୍କ ଭିତରେ ଟିକେ ଦେଖାଇ ପାରିବ ଖାଇପାରିବ ଲୋକ ତ କହୁଥିଲେ ସେ ସେଇଠି କୋଉଠି ରହୁଛି ବୋଲି ମୁଁ ଯାଉଛି ସେଇପଟେ ଏଇଟା ହେଲା ମୁଁ ସେପଟେ ଯାଉଛି ଯଦି ଦେଖା ପାଇଲା କି ଲୋକଙ୍କୁ ପଚାରିଦେବି କ'ଣ କ'ଣ ରହୁଛି ତମ ପାଖକୁ ଯଦି ହେଲା ତ ମୁଁ ନେଇକି ଆସିବି ହଉ ରହିଲା ଭଲ ରହିବ ଆଉ ସେ ଭୁଲ ଯେମିତି କରିବୁ ନା ଜାଣିପାରୁଛୁ ନା ଜାଣିପାରୁନୁ ତୁ ଏଠି କ'ଣ କରୁଛୁ ମୁଁ କେତେ ଲୋକଙ୍କୁ ତୋ ବିଷୟରେ ପଚାରିଲି ତୁ ସେଠି ରହୁଥିଲୁ ନା କ'ଣ ଏଠି କେମିତି ପଳେଇ ଆଇଛୁ ଏତେ ଯାଇଥିନି ଏତେ ମନ୍ଦିର ଗୋଟେ ଖାଇକି ଦଉଥିଲେ ନା ଖାଇକି ଯାଇଥିନି ଖାଇ ଯାଇଥିଲୁ ତମେ ସେଇ ନା ଯୋଉ ବୁଲେଟ ଭାଇ ଯୋଉ ଆମେ ଗାଡିର କୁଟି ଦେଇଥିଲେ ଯୋଉ ଭାଇ ଦିଟା ମେଡିକାଲ ଯାଇଥିଲେ ହଁ ଯାହାକୁ ନେଇକି ଯାଇଥିଲେ ମେଡିକାଲ ତାପରେ ତୁ ମେଡିକାଲ କୁଆଡେ ପଳେଇଲୁ ସେଦିନ ମତେ ବା ତମେ ଭିତରୁ ଗଲ ନା ମତେ ପାଗଳ ମାଗୁଲା କହି ଛାଡିଲେନି ବା କହିଲା ତମେ ଭିତରୁ ଯାଇପାରିବନି ଛାଡ଼ିଲେନି ତାପରେ ତମେ ଭିତରେ ଥିଲା ମୁଁ ପଳେଇ ସେ ଜାଣିଛୁ ନା ଗୋଟେ ସେ ଯୋଉ ଛୁଆ ଭିତରୁ ଗୋଟେ ମରିଗଲା ଜଣେ ଆଉ ଜଣେ ହାତ କଟା ଯିଏ ହାତ କଟା ହଉଥିଲା ସେ ତ ବହୁତ ଖୋଜୁଛି ଚାଲ ମୁଁ ତତେ ନେଇକି ଯିବି ତାକୁ ଟିକେ ଦେଖା କରିଦଉଛି ହଁ ଜଣେ ମରିଗଲା ଜଣେ ହାତ କାଟା ହେଇଯାଇଛି ଆଉ ଜଣେ ଖୋଜୁଥିଲା ତତେ ଚାଲ ଆ ମୋ ସାଙ୍ଗରେ ହେଲା ତତେ ନେଇକି ଯିବି
ଦେଖିବୁ ତା ହାତ କାଟେଇକି ଦେଖିବା ଏଇଠି ଦେଖ ଅଛନ୍ତି ଭାଇ କଥା କଣ ହେଇଥିଲା ଭାଇ ହାତ ନାହିଁ ନା ତ ନାହିଁ ତ କଣ ହେଇଥିଲା ନିଶାର ବହୁତ ଖରାପ କଥା କହିଛି ମାରି ତା ପାଇଁ ମୁଁ ତ ଫଳ ମିଳିଛି ନାଇଁ ସାଙ୍ଗ ବି ଯଦି ତମେ ମଦ ପିଇକି ପିଇକି ଗାଡ଼ି ନ ଚଲେଇଥାନ୍ତ କିଛି ନାହିଁ ଆରେ ଭାଇ ମରିଗଲା ମୋର ଯାଉଛି ମୁଁ କହିଛି ନା କେତେବେଳେ କଣ ଦୁର୍ଘଟଣା ଆସିବ କହିକି ଆସିବେନି ମୁଁ ତମକୁ ସେଇଠି କହୁଥିଲି ନା ତମେ ମୋତେ ମାରୁଥିଲ ତମେ ମାରିଗଲା ମୁଁ କିଛି କହିବାକୁ ମୁଁ ତ ବୁଝେଇଥିଲି ନା ଜାଣିପାରୁନଥିଲି କିଛି ଆଉ ଆଉ ମଦ ପିଇ ଦେଖୁଛ ନା କେତେ ଅସୁବିଧା ହେଲା ତମେ ତମ ହାତକୁ ହରେଇଦେଲ ତମ ହାତ ହରେଇଦେଲ ଏଇକିନା ପୁରା ଅପଙ୍ଗ ହେଇଗଲା ତମ ଘର ଲୋକ ଭାବନି ଏଇକିନା କେତେ କଷ୍ଟ ପାଇଏ ମୋର ଭୁଲ ହେଇଛି ଏଇଟା ମୁଁ ତତେ ବହୁତ ଦିନ ମାରିଛି ବି ଗାଳି ବି ଦେଇଛି ବଡ ଭାଇଟା ମାରିଲ ମାରିଲ ଦେଖିନା କିଛି ନା କିଛି ନା ଭାଇଟା ଭାଇ ଭଲ ଅଛି ନା ଏବେ ହଁ ଭଲ ଅଛି ଏବେ ହଁ ତୁ ଏବେ କେମିତି ଅଛୁ ଭଲ ଭଲ ତ ଖାଇଛୁ ହଁ ଖାଇ ମୁଁ ଲୋକ ଦଉଛନ୍ତି ଖାଇଦେ ତୁ ଏବେ ଖାଇ ତମେ ଲୋକ ଦଉଛନ୍ତି ଖାଇଦେ ମୋତେ ଆଉ ତମ ସାଙ୍ଗସାଥି ସମସ୍ତେ ଖାଇ ଦଉଛନ୍ତି ବଢିଆ ଲୋକ ଏବେ ହେଇଗଲେଣି ସବୁ ଶୁଣୁ ଏଇଟା ହଉଛି ମୋ ଘର ବୁଝୁଛୁ ତୋର ଯେତେବେଳେ ଯାହା ଦରକାର ଏଠି ପଳେଇ ଆସିବୁ ମୋର ଆଉ କିଛି ଦରକାର ନାହିଁ ଆଉ ଯୋଉମାନେ ମୋ ଭଳି ଆସନ୍ତି ସେଇମାନେ ଯିଏ ଯୋଉଠି ପାଇବେ ଖାଇ ଦେଇଛନ୍ତି ମୁଁ ଖୁସି ହେଇଯିବି ମୁଁ ବା ତୁ ବୟସ ଭଲ ରହିବୁ ମୁଁ ଯାଉଛି ନା କିଛି କହିବୁ ମୋତେ ନା କଣ ଦେଖୁଛୁ ନା ମୋ କଥା ମାନିଲୁନି ଏବେ ମୋ ହାତକୁ ଦେଇକ ଏଇଟା ତୋ ହାତକୁ ହେଲା ତୁ ଏଇଟା କଣ କହିଲେ ଆଙ୍ଗୁଳି କଟୁଥିଲା ମୋ ହାତ କଟିଲା କିଛି ହବନି ଭଗବାନ ଅଛି ତୁ ଏଇଟା ଲୋକଙ୍କୁ କଣ କହିବୁ ମୁଁ ଲୋକଙ୍କୁ ଏଇଆ କହିବି କେବେ କେବେ ବି ଲାଇଫରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ କରନ୍ତୁନି ମଦ ପିଇକି ଗାଡ଼ି ଚଲେଇଲେ ଗାଡ଼ି ଚଲାନ୍ତୁ କି ବିନା ହେଲମେଟରେ ଘରୁ ବାହାରନ୍ତୁ ନାହିଁ ଘରେ ତ ବାହାରିବନି ନା ହେଲମେଟ ଗାଡ଼ି ଚଲେଇଲେ ହେଲମେଟ ପିନ୍ଧିଲେ କାହିଁକି କେତେବେଳେ କଣ ଦୁର୍ଘଟଣା ଅଛି କହିପାରିବେନି ମୁଁ ଏ ନ ପିନ୍ଧିଥିଲି ମଦ ପିଇକି ଚଲଉଥିଲି ଗାଡ଼ି ମୋର ଏଇ ହାତ ଉପରେ ଗଲା ମୁଁ ସାଙ୍ଗ ବି ମରିଗଲା ଲୋକଙ୍କୁ ମୁଁ କେବଳ ଏଇଆ କହୁଛି କି କେବେ ବି ମଦ ପିଇକି ଗାଡ଼ି ଚଲାନ୍ତୁନି କି ବିନା ହେଲମେଟରେ ଗାଡ଼ି ବି ଡ୍ରାଇଭ କରନ୍ତୁ ନାହିଁ ବୁଝିଲୁ ମୁଁ ଯାଉଛି ମୋର ଆଉ କାମ ଅଛି ସେଇଠି ଯିବି ପୁଣି ଆଉ ଲୋକଙ୍କୁ କହିବି ଆଉ ଲୋକ କହିବୁ ହଁ ମୁଁ କହିଥାନ୍ତି ସବୁବେଳେ କହିବି ମୁଁ ସବୁବେଳେ କହୁଛି ଯାହା ବି ଦରକାର ମୁଁ ଆସିବି ହେଲା ଆସିବୁ ହଉ